ଆଜିର ନ୍ୟୁଜ୍ ରାଉଣ୍ଡଅପ୍ର ମୁଖ୍ୟ ସମାଚାରରେ ଭରତପୁର ଥାନାର 5 ଜଣ ପୋଲିସ ନିଲମ୍ବିତ। ଅଭିଯୋଗ କରିବାକୁ ଆସିଥିବା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିବା ଘଟଣା ଏତିକିରେ ବି ଅଟକି ନଥିଲା। ପୋଲିସ ମେଜରଙ୍କ ବାନ୍ଧବୀଙ୍କୁ ଜେଲ୍ ପଠାଇ ଦେଇଥିଲା। ଏହି ଘଟଣାରେ 5 ଜଣ ପୋଲିସ କର୍ମୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରକୁ ସସ୍ପେଣ୍ଡ କରାଯାଇଥିବା ବେଳେ ଏଏସ୍ଆଇ ସଲିଳମୟୀ ସାହୁ ଓ ସାଗରିକା ସାହୁ ବି ନିଲମ୍ବନ କରାଯାଇଛି। ଏସ୍ଆଇ ଶୈଳବାଳୀ ପଣ୍ଡା ଓ କନେଷ୍ଟବଳ ବଳରାମ ହାଁସଦା ନିଲମ୍ବିତ ହୋଇଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ ଡିଜିପିଙ୍କ କାର୍ଯ୍ୟାନୁଷ୍ଠାନ। ହେଲେ ଏବେ ଏହି ବିବାଦ ଏକ ଭିନ୍ନ ମୋଡ଼ ନେଇଛି। ଭୁବନେଶ୍ୱରରେ ମେଜର ପୋଲିସ ବିବାଦ ଭିନ୍ନ ମୋଡ଼ ନେବା ସହିତ ପୂର୍ବତନ ଆଇଆଇସିଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ସେନା ଅଧିକାରୀଙ୍କ ବାନ୍ଧବୀ। ମହିଳା କନେଷ୍ଟବଳ ଗୋଡ଼ ବାନ୍ଧି ରୁମ୍ରେ ବନ୍ଦ କରିଥିଲେ। ଦୁଇ କନେଷ୍ଟବଳଙ୍କ ସହ ରୁମ୍କୁ ଆସିଥିଲେ ପୂର୍ବତନ ଆଇଆଇସି। ଏ ପ୍ରକାର ଅଭିଯୋଗ ଆଣିଛନ୍ତି ସେନା ଅଧିକାରୀଙ୍କ ବାନ୍ଧବୀ। ଭରତପୁର ଥାନା ଆର୍ମି ମେଜର ଗୁରୁବଂଶ ସିଂ ଓ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ହୋଇଥିବା ନିର୍ଯାତନା ଘଟଣାକୁ ନେଇ ରାଜ୍ୟ ମହିଳା କମିଶନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମହିଳା କମିଶନ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତିରୁପତି ପ୍ରସାଦରେ ଚର୍ବି। ତିରୁପତି ତିରୁମାଲା ପ୍ରସାଦରେ ଚର୍ବି ମିଶୁଥିବା ଅଭିଯୋଗ ହୋଇଛି। ଲଡୁ ପାଇଁ ବ୍ୟବହୃତ ଘିଅରେ ଚର୍ବି ଅଂଶ ଠାବ ହୋଇଥିବା ଅଭିଯୋଗ। ବିଫ୍ ଚର୍ବି, ମାଛ ତେଲ ମିଶାଯାଇଥିବା ଅଭିଯୋଗ କଲା ଟିଟିଡି। ଲ୍ୟାବ୍ ଟେଷ୍ଟରୁ ରିପୋର୍ଟରୁ ସ୍ପଷ୍ଟ ହୋଇଥିବା ଅଭିଯୋଗ କଲା ଟିଟିଡି। ଟିଟିଡି ମୁଖପାତ୍ର ଅନାମ ଭେଙ୍କଟରମଣ ରେଡ୍ଡୀଙ୍କ ଅଭିଯୋଗ। ଅଭିଯୋଗ ନେଇ ତିରୁପତି ତିରୁମାଲା ତିରୁପତି ଦେବସ୍ଥାନମରେ ପ୍ରତିକ୍ରିୟା ମିଳିପାରିନାହିଁ। ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଭଗବାନ ଭେଙ୍କଟେଶ୍ୱରଙ୍କ ତିରୁପତି ତିରୁମାଲା ବାଲାଜୀ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ବିଶ୍ୱର ସବୁଠାରୁ ଧନୀ ମନ୍ଦିରର ଭଗବାନ ତିରୁପତି ମନ୍ଦିରରେ ଭକ୍ତମାନଙ୍କୁ ଦିଆଯାଇଥିବା ପ୍ରସାଦମ ତିରୁପତି ଲଡୁର ପବିତ୍ରତା ଏବଂ ବିଶୁଦ୍ଧତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାସ୍ତବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ ଆଣିଛନ୍ତି ଯେ ପୂର୍ବ ୱାଇଏସ୍ଆରସିପି ସରକାରରେ ତିରୁପତିଙ୍କ ପବିତ୍ର ଲଡୁରେ ଘିଅ ବଦଳରେ ପଶୁ ଚର୍ବି ବ୍ୟବହାର କରାଯାଇଥିଲା। ହେଲେ ବର୍ତ୍ତମାନ ତିରୁପତି ପ୍ରସାଦରେ ଶୁଦ୍ଧ ଘିଅ ବ୍ୟବହାର କରାଯାଉଛି। ଅତ୍ୟଧିକ ପିସି ନେଇଗଲା ଜୀବନ। ପିସି ଦେଇ ନୟାନ୍ତ ପରେ ଫରେଷ୍ଟର କରିଦେଲେ ଆତ୍ମହତ୍ୟା। ଡିଏଫ୍ଓ ନାମରେ ଏତଲା। ଭବାନୀପାଟଣାର ଫରେଷ୍ଟର ହୋଇଥିବା ସୂଚନା। ଭାଇ ନ୍ୟାୟ ମାଗି ଭିଡ଼ିଓ ଜାରି କଲେ। ଆଜ୍ଞା, ମା ଭଉଣୀମାନେ, ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆପଣ ତ ଜାଣିଥିବେ, ମୁଁ ରବି ନାରାୟଣ ନାୟକ ଆଉ ଇଏ ହେଉଛି ମୋ ଭାଇ ସଞ୍ଜୟ କୁମାର ନାୟକ, ଯିଏକି କାଲି ଭବାନୀପାଟଣାରେ ଆତ୍ମହତ୍ୟା କରିଦେଇଛି। ସେ ଜଣେ ନିରୀହ ପିଲା ଆଜ୍ଞା। ସେ କାହାକୁ କେବେ ହଇରାଣ କରିନି ତା ଡ୍ୟୁଟିରେ। ସେ ଜଣେ ଫରେଷ୍ଟର କାର୍ଯ୍ୟରତ ଆଉ ଭବାନୀପାଟଣା ରେଞ୍ଜରେ କାମ କରିକି ଆସୁଥିଲା। ଭଲ କାମ ବି କରୁଥିଲା। କାଲି ସେ ସୁଇସାଇଡ୍ କରିଦେଇଛି ବୋଲି ଆମେ ଯାଇଥିଲୁ ଆଉ ଦେଖିବାକୁ ପାଇଲୁ, ସେ ତାର କ୍ୱାର୍ଟରରେ ହ୍ୟାଙ୍ଗିଂ ହେଇଯାଇଛି। ତାପରେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସବୁ ଇନଭେଷ୍ଟିଗେସନ କଲେ। ଇନଭେଷ୍ଟିଗେସନ କଲା ପରେ ତାର ପକେଟରୁ ଗୋଟେ ସୁଇସାଇଡ୍ ନୋଟ୍ ବାହାରିଲା। ସେ ସୁଇସାଇଡ୍ ନୋଟ୍ କୁ ଆମକୁ ଦେଖେଇବାକୁ ମନା କରୁଥିଲେ, କିନ୍ତୁ ମୁଁ ବାଧ୍ୟ କଲି ଦେଖିବା ପାଇଁ। ଆଉ ସେ ସୁଇସାଇଡ୍ ନୋଟ୍ରେ ସାର୍ ଲେଖା ହେଇଛି, ମୋ ଭାଇ ଲେଖିଛି, "Respected to the civil silviculture officer, ମୁଁ ଆପଣଙ୍କର ଯେଉଁ କାମ ଦଉଥିଲେ, ମୁଁ ଶତ ଭାଗ 100% ମୁଁ ଆପଣଙ୍କୁ କାମ କରିକି ଦଉଥିଲି। ଆଉ ଲାଷ୍ଟ ଇୟର ମୁଁ ଆପଣଙ୍କୁ 7 ଲକ୍ଷ ଟଙ୍କା ପିସି ଦେଇଛି, ଆପଣ ଯେଉଁ ମାଗିଥିଲେ। ଆଉ ରିସେଣ୍ଟଲି ଗଣେଶ ପୂଜା ଟାଇମରେ ବି 2,50,000 ଟଙ୍କା ଆପଣ ଯେଉଁ ମାଗିଥିଲେ, ସେଇଟା ବି ଦେଇଛି। ତାପରେ ଆପଣ କହିଥିଲେ ଯେ ମୋ ଘରେ ଏସି ଗୋଟେ ଲଗା ବୋଲି, ଏସି ବି ଲଗେଇଥିଲି। ଆଉ ଘରେ ବୋରୱେଲ୍ ଖୋଳିବା ପାଇଁ ବୋରୱେଲ୍ ବି ଖୋଳିଥିଲି। ତାପରେ କୋଉ ମନ୍ଦିର ବାବଦକୁ 40,000 ଟଙ୍କା ମାଗିଥିଲେ, ସେଇଟା ବି ଦେଇଥିଲି। ତା ବାଦେ ବି ପିସି ପାଇଁ ମତେ ପୁରା ହନ୍ତସନ୍ତ କରୁଛନ୍ତି। ଅଲଗା ରେଞ୍ଜରୁ ଅଧିକ ପିସି ଆସୁଛି, ତମେ କଣ ପାଇଁ ଦବନି? ତମେ ବି ଦବା ପାଇଁ ବାଧ୍ୟ।" ଆମ ଚ୍ୟାନେଲ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।